ମୋ ଯାଆଙ୍କର କାହାକୁ ଡର ନାହିଁ, କେବଳ ଏଇ ଗୋଟିଏ ଜିନିଷ ଛାଡ଼ିକି। ଆଜି ଥିଲା ମାଣବସାର ପରଦିନ। ସବୁଦିନ ଭଳି ମୋ ଯା, ଶାଶୁ ଆଉ ମୁଁ ବସିଗଲୁ ଚୁଲି ପାଖରେ ଚାହା ପାଇଁ। ସକାଳୁ ସକାଳୁ ଚା ଟିକେ ନ ପିଇଲେ ଜମାରୁ ବି ଭଲ ଲାଗେନି। ଆଜି କିନ୍ତୁ ମୁଁ ବହୁତ ଖୁସି। ଖୁସି ହବାର କାରଣ କଣ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ପ୍ରାୟ 10-12 ବର୍ଷ ପରେ, ମୋ ଆସିବାର 10-12 ବର୍ଷ ପରେ ଗୋଟେ ଭଲ କଥା ଘଟିଛି। ଦେଖନ୍ତୁ, ପାଣି ଆସିଛି, ମାନେ ଯୋଉ ପାଇପ୍ ପାଣି, ସରକାର ପାଣି, ଯାହାକି ଆମ ଏଠି ବହୁତ ଅସୁବିଧା। ଆଉ ଟ୍ୟୁବୱେଲ୍ ହେଉଛି ଯାଇକି ଗାଁ ଲାଷ୍ଟରେ ଟ୍ୟୁବୱେଲ୍, ଯାହାକି ଆମେ ଯାଇପାରୁନା ଆଣିକି। ମୋ ନଣନ୍ଦ ସବୁବେଳେ ଆଣନ୍ତି। ଦେଖନ୍ତୁ, ସେ କେତେ ଖୁସି ହେଉଛନ୍ତି। ଯେହେତୁ ସେ କଷ୍ଟ କରନ୍ତି, ସେଥିପାଇଁ ପାଣି ଯେହେତୁ ଆସିଛି ବୋଲି ବହୁତ ଖୁସି। ପାଣି ଆସିନି, ପାଣି ଦେବେ ବୋଲି ଟ୍ରାଏ କରିଥିଲେ, ସେତିକିରେ ଆମେ କେତେ ଖୁସି ଟିକେ ଦେଖନ୍ତୁ। ପାଣି ଗୁଡ଼ାକ ୱେଷ୍ଟ ହେଉନି। ମୋ ନଣନ୍ଦ ତାକୁ ସବୁ ନେଇକି ସେ ଗଛରେ ଦେଇ ଦେଉଛନ୍ତି, କାହିଁକି ନା ପାଣି ୱେଷ୍ଟ ହେଲେ ଆମେ ଦେଖିଲେ ସହିପାରୁନୁ। ମାନଙ୍କ ମନରେ ବହୁତ ପ୍ରଶ୍ନ ଥିବ, କ'ଣ ଟ୍ୟୁବୱେଲ୍ ଗୋଟେ ବସେଇ ପାରୁନାହାନ୍ତି? ଆଜ୍ଞା, ଆମର ଟ୍ୟୁବୱେଲ୍ ବସେଇବା ପାଇଁ ହେଲେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ଦରକାର। ତା ଭିତରେ ବି ଭଲ ପାଣି ଆସିପାରେ ବି ନ ଆସିପାରେ, ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ଟ୍ୟୁବୱେଲ୍ଟେ ବସେଇ ପାରୁନୁ, ସେଇଭଳି କଷ୍ଟମଷ୍ଟ ଚଳୁଛୁ। ଆଉ ତାପରେ ଯେହେତୁ ଆମେ କାଲି ଉଷା କରିଥିଲୁ, ସକାଳୁ ସକାଳୁ ଶାଗ ଟିକେ ନହେଲେ ଭଲ ଲାଗିବନି ପଖାଳଟା। ସେଥିପାଇଁ ମୋ ଦେଇ ସକାଳୁ ସକାଳୁ ପୋଇ ଶାଗ ଆଉ ସାରୁ, ପାଣି ସାରୁ, କଖାରୁ ଏମିତି ସବୁ ନେଇ ଆସିଲେ, ମାନେ କାଟିକି। କହିଲେ, ଆମେ ଆଜି ଗୋଟେ ପଖାଳ ଖାଇବା। ଆମେ ତ କେବେ ପଖାଳ ଖାଉନା, କାହିଁକି ନା ଥଣ୍ଡା ଧରୁଛି। ଏବେ ଆଜିକାଲି ଯେଉଁ ଭଳିଆ ଯୁଗ ହେଲାଣି, ପଖାଳ ଟିକେ ଖାଇଦେଲା ବେଳକୁ ବି ଥଣ୍ଡା ଧରୁଛି। କିନ୍ତୁ ଆଗରୁ ସେମିତି ନଥିଲା, ସବୁବେଳେ ପଖାଳ ଖିଆ ଯାଉଥିଲା। ଯେହେତୁ ଆମେ ଉପାସ କରିଥିଲୁ, ପଖାଳ ଟିକେ ନ ଖାଇଲେ ଜମାରୁ ବି ଭଲ ଲାଗିବନି। ଜାଣିଛନ୍ତି ତ, ଉପାସ କଲା ମାନେ ପଖାଳଟା ନିହାତି ଆବଶ୍ୟକ। ସେଥିପାଇଁ କହିଲୁ, ନାଇଁ, ଆମେ ଆଜି ପଖାଳ ଖାଇବା। ପଖାଳଟା ଶୀତ ଦିନରେ ଖରାରେ ଖାଇବାର ମଜାଟା ଯିଏ ଖାଇଥିବେ ସେ ଜାଣିଥିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ, ଆପଣମାନେ ସକାଳୁ ପଖାଳ ଖାଆନ୍ତି ନା ଗରମ ଭାତ ରୋଷେଇ କରି ଖାଆନ୍ତି ନା ରୁଟି ଖାଆନ୍ତି? ଏଇଟା ହେଉଛି ଆମ ଘର ଆଗରେ ଥିବା ଦାଣ୍ଡ। ସେଇଠି କରୁ ନା ଖରା ସେଇଠି ହେଉଛି, ସେଇଠି ଖାଇବା। ଛାତ ଉପରକୁ ଆଉ ଯାଇ ହବନି ଉପାସ ରହିକି। ଆମର ପଖାଳ ସହିତ ଥିଲା ପୋଇ ଶାଗ, ଆଳୁ ଟମାଟୋ ଭର୍ତ୍ତା, ବଢି ଚୁରା, ଟମାଟୋ, ଏଇ ଯୋଉ କମଳା ଚକଡ଼ା। ଯେହେତୁ ଆମେ ମାସ ସାରା ଆଇଁଷ ଖାଇବୁନି, ଯଦି ଆଇଁଷ ଖାଇଥାନ୍ତୁ ନିହାତି ଶୁଖୁଆ କଣ ହେଇଥାନ୍ତା। ଆଉ ଇଏ ହଉଛନ୍ତି ଆମ ପଡ଼ିଶା ଘର ଯା। ତାକୁ ଆମେ ଡାକିଥିଲୁ ଖାଇବାକୁ କି ଏଇଠିକା ସମସ୍ତେ ସାଙ୍ଗ ହେଇ ଖାଇବା। ଆସିଲାନି ତ ମଝିରୁ ଆସି କହିଲା ଯେ ମତେ ସେଇଥିରୁ ଦି ଗୁଣ୍ଡା ଦିଅ, ମୁଁ ଖାଇକି ଯିବି। ଗାଁ ମାନଙ୍କରେ ପଖାଳ ସାଙ୍ଗ ହେଇ ଖାଇବା, ତାଠୁ ନିଆରା ଆଉ କଣ ଅଛି? ସିନା ପଖାଳ ଖାଇଲୁ, କାଲି ପୁରା ଥଣ୍ଡା ହେଇଯିବ, ଆମେ ଜାଣିଛୁ। ଯାହା ବି ହଉ, ପଖାଳ ଯେତେବେଳେ ଉଷା କରୁଛୁ, ନିହାତି ଭାବେ ପଖାଳ ଖାଇବୁ। ମୋର ଦୁଇ ଶାଶୁ ଖାଉଛନ୍ତି କ୍ଷୀରି, କାଲି ରାତି କ୍ଷୀରି। ତାପରେ ଏଠି ଦେଖନ୍ତୁ, ମୋ ଦେଇ କାହାକୁ ଡରୁଛି। ଇଏ ହେଉଛି ଗୋଟେ ଛୋଟ ବେଙ୍ଗ, ଯାହାକି ସେ ଖାଉଥିଲେ, ଆସିକି ତାଙ୍କ ନୋଟା ପାଣିରେ ପଡ଼ିଗଲା। ସେଇଥିରେ ତାଙ୍କ ଡରଟା ଦେଖନ୍ତୁ। ମୁଁ ବି, ମତେ କହିଲେ ନେଇ ଫୋପାଡ଼ି ଦେନି ଟିକେ, ମୁଁ ଛୁଇଁମିନି ସେ ନୋଟାଟାକୁ। ମୁଁ ତାକୁ ଫୋପାଡ଼ିବି କ'ଣ? କେତେ ଡରଉଛି ଦେଖନ୍ତୁ। ସେ କାହାକୁ ଡରନ୍ତିନି, ଏଇ ବେଙ୍ଗ ଛଡ଼ା, କେବଳ ଏ ଛୋଟ ବେଙ୍ଗ।